ପକ ପକ ମାରି ଡେଣାଡୁଣି କରୁଥିଲେ। ମାଛମାନେ କେମିତି ଡେଉଁଥିଲେ? ପକ ପକ ହୋଇ ନା ଖୁସିରେ ପକ ପକ ହୋଇ ଡେଉଁଥିଲେ। ତାପରେ ଛେଳିଟିଏ କ'ଣ କରୁଥିଲା? ସେଇ ଝରଣା ପାଖ ଦେଇ ଯାଉଥିଲା। ବୁଝିହେଲା? କିଏ ଯାଉଥିଲା ଝରଣା ପାଖ ଦେଇ? ବୁଝିହେଲା? ଛେଳି ତାର ସେଇ ଯୋଉ ଝଲମଲ ପାଣିକୁ ଦେଖିଲା। ତାର ସେଇ ଝରଣାର ଝଲମଲ ପାଣିକୁ ସେ ଦେଖିଲା। ତାକୁ ସେଇ ପାଣିକୁ ଦେଖିବା ବେଳକୁ ତାର ଇଚ୍ଛା ହେଲା କ'ଣ? ଗାଧେଇବା। ତାପରେ ସେ କ'ଣ କଲା? ଝରଣା ଭିତରକୁ ଡେଇଁ ପଡ଼ିଲା। ପାଣି ଭିତରକୁ ଯେତେବେଳେ ସେ ଡେଇଁ ପଡ଼ିଲା ସେତେବେଳେ କ'ଣ ହେଲା? ମାଛମାନେ ତ ଝରଣାରେ ଥାଆନ୍ତି। ସେ ମାଛମାନଙ୍କ ଦେହରେ ତାର ଗୋଡ଼ଟି ବାଜିଗଲା। ସେ ମାଛ ଦେହରେ ଗୋଡ଼ ବାଜିଗଲାରୁ ମାଛ କ'ଣ କଲା? ରାଗିଗଲା। ରାଗିକରି କେମିତି ହେଲା? ଗର ଗର ହେଲା। ଆରେ ତୁମ ଦେହରେ ଯଦି ଜଣେ ଗୋଡ଼ ପିଟି ଦବ ତାହେଲେ ତୁମେ ରାଗିବ କି ନାହିଁ? ରାଗିବ। ସେମିତି ମାଛ ଦେହରେ ଯେତେବେଳେ ଗୋଡ଼ ପିଟିଗଲା ସେତେବେଳେ ଛେଳି ବି ମଧ୍ୟ ଛେଳି ଦେହରେ ଯେତେବେଳେ ମାଛର ମାନେ ଛେଳିର ଗୋଡ଼ରେ ଯେତେବେଳେ ମାଛ ଦେହରେ ପିଟିଗଲା ସେତେବେଳେ କ'ଣ ହେଲା? ମାଛ ବି ରାଗିକରି ଗର ଗର ହେଲା। ରାଗି ଲାଲ ହେଇଗଲା ନା। ତାପରେ କ'ଣ ହେଲା? ଛେଳିର ଗୋଡ଼କୁ ସେ କାମୁଡ଼ି ଦେଲା। କିଏ କାମୁଡ଼ି ଦେଲା? ମାଛ କାମୁଡ଼ି ଦେଲା ନାଇଁ। ତାପରେ କ'ଣ ହେଲା? ମାଛ ଯେତେବେଳେ ତାର ଗୋଡ଼ କାମୁଡ଼ି ଦେଲା ଛେଳିର ଦେହ ଝିମ୍ ଝିମ୍ ହେଇଗଲା। ମାନେ ଛେଳିର ଦେହ ଝିମ୍ ଝିମ୍ ହେଇ ଥରିଗଲା। ବୁଝିହେଲା? ସେତେବେଳେ କ'ଣ ହେଲା? ସେ ଭୟରେ କ'ଣ ହେଲା? ପାଣି ଭିତରୁ